ଓଡ଼ିଶାର ମୋର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ମୋର ସକାଳର ଶୁଭକାମନା ଜଣାଉଛି ଏବଂ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଯାଉଛି କି ଆପଣମାନଙ୍କର ଛାତ୍ର ଜୀବନରେ କିଛି କରିବାର ଅଛି, କରୁଛନ୍ତି ଏବଂ କରିବେ। ଆମର ସିବିଏସ୍ଇ ପିଲା, I C S E ପିଲା, ଆମର ଓଡ଼ିଶା ବୋର୍ଡ଼ ପିଲା, ପ୍ରଥମରୁ 10 ଶ୍ରେଣୀ ପିଲା, ଏକାଦଶ 12 ପିଲା, 11 ଟୁ 12 ପିଲା ଏବଂ ଯିଏ ଯେତେ ଗ୍ରାଜୁଏସନ୍ କରୁଛନ୍ତି, ସମସ୍ତେ ଯିଏ ଯାହା ପାଠ ପଢ଼ୁଛନ୍ତି, ଆପଣମାନଙ୍କୁ ଗୋଟିଏ କଥା କହିବି। ଜୁଲାଇ 1 ତାରିଖ ଚାଲିଗଲା, 2 ତାରିଖ ଲାଗିଲା, ଜୁଲାଇ 3 ତାରିଖ, 3 ତାରିଖ। ଆପଣମାନେ ନିଶ୍ଚୟ ରୁଟିନ୍ କରିସାରିଥିବେ 1 ତାରିଖରୁ। ଏ ମାସ ଭିତରେ କେତେ ପାଠ ପଢ଼ିବେ, କ'ଣ କରିବେ, କେମିତି ଇମ୍ପ୍ରୁଭ୍ କରିବେ, ତାକୁ ଫେରେ ଅଗଷ୍ଟ ମାସ 1 ତାରିଖ ଦେଖିବେ। ଆପଣମାନଙ୍କର ମଧ୍ୟ ସ୍କୁଲ ମାନଙ୍କର ମଧ୍ୟ ମନ୍ଥଲି ଟେଷ୍ଟ ହେଉଛି। କେତେ ମାର୍କ ରଖିଲେ, କାହିଁ କେତେ କମିଲା, କାହିଁ ରଖିଲା, ତାକୁ ଦେଖିବେ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଭଲ ପଢ଼ିବା ପାଇଁ, ଭଲ କରିବା ପାଇଁ। ସେଲ୍ଫ ଷ୍ଟଡ଼ି ଅନ୍ତତଃ ପ୍ରତିଦିନ ରଖନ୍ତୁ। ସନ୍ଧ୍ୟା ହେଉ, ସକାଳ ହେଉ, 2 2 ଘଣ୍ଟା ସେଲ୍ଫ ଷ୍ଟଡ଼ି ରଖନ୍ତୁ। ଯାହା ପଢ଼ା ହେଉଛି ତାକୁ ପଢ଼ନ୍ତୁ, ମନେ ରଖନ୍ତୁ। ହେଲା ହେଲା ମୂଳ କଥା। ଆଉ ତ ଆପଣମାନେ ଯେଉଁ ସବୁ ମନେ ରଖିବେ, ସବୁ ପ୍ରଶ୍ନ ମନେ ରଖିବେ ତ ଭଲ ଉତ୍ତର ଦେଇପାରିବେ। ଆପଣଙ୍କ ସବୁବେଳେ ଗୋଟେ ଏମ୍ ରଖ, ଲକ୍ଷ୍ୟ ରଖନ୍ତୁ, ମୁଁ ଯେମିତି ହେଲେ ଆମର ଶତକଡ଼ା 95% ବା 98% ବା 91% ମାର୍କ ରଖିବି, ଭଲ କରିବି ଏବଂ ମୋ ନଲେଜ୍ ଆକ୍ୱାର କରିବି, ଭଲ ପାଠ ପଢ଼ିବି। ଏହି ପ୍ରକାର ଆପଣମାନଙ୍କ ଉଦ୍ଦେଶ୍ୟ ରଖି ପାଠ ପଢ଼ି ଯାଆନ୍ତୁ। ପ୍ରତିଦିନକୁ ଆପଣ ନିଜର ମୂଲ୍ୟବାନ ସମୟକୁ ଆପଣ ନଷ୍ଟ କରନ୍ତୁ ନାହିଁ। ମୋବାଇଲରେ ସମୟ ନଷ୍ଟ କରନ୍ତୁ ନାହିଁ। ମୋବାଇଲ ଦ୍ୱାରା ଭାରି ଖରାପ ହେଉଛି। ମୋବାଇଲ ବ୍ୟବହାର କରନ୍ତୁ, ଆପଣ ଆବଶ୍ୟକ ବ୍ୟବହାର କରନ୍ତୁ ଆଉ ଅନାବଶ୍ୟକ ବ୍ୟବହାର କରନ୍ତୁ ନାହିଁ। ସାଙ୍ଗସାଥି ବେଶୀ ଗପନ୍ତୁନି। କେବଳ ପାଠ, ଆଉ କିଛି ନୁହେଁ। ଆପଣ ଯାହା ପ୍ରୋବ୍ଲେମ୍ ରହୁଛି ତାକୁ ସଲ୍ଭ କରନ୍ତୁ। ଆପଣ ଟିଚରମାନଙ୍କ ସାଙ୍ଗରେ ଆପଣମାନେ କନସଲ୍ଟ କରନ୍ତୁ, ସେମାନଙ୍କୁ ପଚାରନ୍ତୁ, ପ୍ରଶ୍ନ ଉତ୍ତର ଦେଖନ୍ତୁ, ପ୍ରତିଦିନ ପ୍ରତିଦିନ ଗୋଟେ ଚାପ୍ଟର କରନ୍ତୁ। ଏହି ପ୍ରକାର ଆପଣ ପାଠ ପଢ଼ା ପ୍ରସ୍ତୁତ କରନ୍ତୁ, ପରୀକ୍ଷାରେ ଭଲ କରନ୍ତୁ। ଆମର 2020 National Education Policy ଆପଣମାନଙ୍କ ପାଇଁକି ଦ୍ୱାର ଖୋଲିଦେଲା। ଆପଣମାନେ ଭଲ ପଢ଼ିପାରିବେ, ଭଲ ପଢ଼ିପାରିବେ, ଭଲ କରିପାରିବେ, ଭଲ ଇମ୍ପ୍ରୁଭ୍ କରିବେ, ଯାହାଦ୍ୱାରା କି ଆପଣମାନେ ମଧ୍ୟ ବିଦେଶକୁ ଯାଇ ପାଠ ପଢ଼ିପାରିବେ। ଆଉ ଗୋଟେ କଥା, ଏବେ ସିବିଏସ୍ଇ ଯେଉଁ କରିଛି ଯେ ସିବିଏସ୍ଇକୁ ଆମେ ଧନ୍ୟବାଦ ଦେଉଛୁ। ସେମାନେ ଯେଉଁ କରିଛନ୍ତି ଯେ କି ଆମର ଆନୁଆଲ୍ ପରୀକ୍ଷା ହେବ, ଏ ଯେଉଁ 2026 ସେମାନେ ମିଡ୍ ଡେ ଫେବୃଆରୀରେ ପରୀକ୍ଷା କରିବେ। ସେଇଟା ମାଣ୍ଡାଟୋରି। ଆପଣମାନେ ମାଣ୍ଡାଟୋରି ପରୀକ୍ଷା ଦେବେ, ସତ୍ ସାହସର ସହିତ ବଢ଼ିଆ କରିବେ, ଭଲ କରିବେ ଏବଂ ଭଲ ପରୀକ୍ଷା ପ୍ରସ୍ତୁତ କରିଥିବେ, ଭଲ ପରୀକ୍ଷାରେ କରିବେ। ସିବିଏସ୍ଇ ବାଲା, ଆଇସିଏସ୍ ବାଲା ମଧ୍ୟ ପଢ଼ିବେ, ଆମର ଓଡ଼ିଶା ବୋର୍ଡ଼ ବାଲା ପଢ଼ିବେ। ଆପଣ ପରୀକ୍ଷାରେ ଭଲ କରିବେ, ଏଇଟା ଉଦ୍ଦେଶ୍ୟ ରଖନ୍ତୁ। ଖାଲି ପଢ଼ି ଯାଆନ୍ତୁ, ନଲେଜ ଆକ୍ୱାର କରନ୍ତୁ, ବାପା ମାଆଙ୍କର ସହଯୋଗ ନିଅନ୍ତୁ। ବାପା ମା ଆପଣଙ୍କୁ ସହଯୋଗ କରିବେ। ଆପଣ କେବଳ ପାଠ ପଢ଼ାରେ ମନ ଦିଅନ୍ତୁ। ନିଜେ ଭାବନ୍ତୁ ଯେ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଜଣେ ସ୍କଲାର, ମୋ କାମ ଖାଲି ପାଠ ପଢ଼ିବା, ଆଉ କିଛି ନୁହେଁ। ଧନ୍ୟବାଦ ମୋ ଛାତ୍ରଛାତ୍ରୀମାନଙ୍କୁ। ଆପଣମାନେ ସମସ୍ତେ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ, ପାଠ ପଢ଼ି ଚାଲନ୍ତୁ। ଆପଣଙ୍କର ସମୟକୁ ନଷ୍ଟ କରନ୍ତୁନି। ମୁଁ ଜଲିଲ ସାର୍, ଜଣେ ଶିକ୍ଷାବିତ୍ ହିସାବରେ ନୂଆପଲ୍ଲୀ, ଭୁବନେଶ୍ୱର, ଆପଣମାନଙ୍କୁ କହୁଛି। ସବୁବେଳେ ମୁଁ କୁହେ, କହୁଛି ଏବଂ କହୁଥିବି ଆପଣମାନଙ୍କ ଭଲ ପାଇଁ। Thank you very much.